ଜଗତସିଂହପୁର ଜିଲ୍ଲା ପାରାଦ୍ୱୀପର ଦିଅ ପଏଣ୍ଟ ଠାରେ ଚଇତି ପର୍ବ 2019 ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ତୈଳ ବିଶୋଧନାଗାରର ଶ୍ରମିକ ମହାସଂଘର ସଭାପତି ଶ୍ରୀ ସନ୍ତୋଷ କୁମାର ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ଏହି ମହାସମାରୋହ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବର୍ତ୍ତମାନ ବିଧାୟକ ପ୍ରାର୍ଥୀ ସମ୍ବିତ ରାଉତରାୟଙ୍କ ସମେତ ପୂର୍ବତନ ଚେୟାରମ୍ୟାନ୍ ଗୋବିନ୍ଦ ତରାଇ ପ୍ରଦୀପ ପ୍ରଜ୍ୱଳନ କରି ବିଭିନ୍ନ ଗ୍ରାମାଞ୍ଚଳରୁ ଆସିଥିବା କୈବର୍ତ୍ତମାନଙ୍କର ଦଡ଼ାକୁ ବିନ୍ଧାଥଣ୍ଡା କରି ଆମନ୍ତ୍ରିତ କରିଥିଲେ। ଓ ସଭାରେ ବହୁ ବିଶିଷ୍ଟ ନେତାମାନେ କୈବର୍ତ୍ତ ସମାଜର ଉନ୍ନତି ଓ ଶୁଭକାମନା କରିଥିଲେ। ଓ ଶେଷରେ ପ୍ରସାଦ ସେବନର କାର୍ଯ୍ୟକ୍ରମ ମଧ୍ୟ ହୋଇଥିଲା। ପାରାଦ୍ୱୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, ଉତ୍କଳ ଖବର।